ଦେଖନ୍ତୁ, ନ୍ୟୁଜ୍ ପ୍ରିଣ୍ଟରେ ଯେତେବେଳେ ଖବରକାଗଜ ଛପା ଯାଉଛି, ସେଥିରେ ଯେଉଁ ଇଙ୍କ ବ୍ୟବହାର କରାଯାଉଛି, ସେ ଇଙ୍କରେ ରହୁଛି ରେଜିନ୍, ଗୋଟେ ଅଠା ରହୁଛି, କାର୍ବନ ଗୁଣ୍ଡ ରହୁଛି ଏବଂ ଏକ ପେଟ୍ରୋଲିୟମ ବେସ୍ଡ କେମିକାଲ ରହୁଛି ବା ଅଏଲ୍ ରହୁଛି। ଏସବୁକୁ ନେଇକରି ଇଙ୍କ ତିଆରି ହେଉଛି ଏବଂ ଏଇ ଯେଉଁ ଇଙ୍କ, ଏହା ହେଉଛି ଟକ୍ସିକ୍ ବା ଏହା ବିଷାକ୍ତ। ଗରମ ଜଳଖିଆ ବା ଖାଦ୍ୟ ସଂସ୍ପର୍ଶରେ ଆସିଲେ ଏଥିରେ ପାର୍ଶ୍ୱ ପ୍ରତିକ୍ରିୟା ସୃଷ୍ଟି ହୁଏ ଏବଂ ସେଇ ଜଳଖିଆ ବା ଖାଦ୍ୟକୁ ଯଦି ଆପଣମାନେ ଖାଇବେ, ତେବେ ନିଶ୍ଚିତ ଭାବରେ ଏହା ସ୍ୱାସ୍ଥ୍ୟ ପାଇଁ ଧୀରେ ଧୀରେ ଏହା କ୍ଷତିକାରକ ସାବ୍ୟସ୍ତ ହେବ। ସାଙ୍ଗେ ସାଙ୍ଗେ କିଛି ଜଣା ପଡ଼ି ନପାରେ, କିନ୍ତୁ ଏହା ଲଙ୍ଗ ରନ୍ରେ ଏହା ବହୁତ କ୍ଷତି କରେ। ତେଣୁ ଖାଦ୍ୟ ନିରାପତ୍ତା ବିଭାଗର ଯେଉଁ ଦେଶର ସର୍ବୋଚ୍ଚ ସଂସ୍ଥା ରହିଛି ଏଫ୍ଏସ୍ଏସ୍ଏଆଇ, ଯେଉଁ ଆଡ଼ଭାଇଜରୀ ଜାରି କରିଛି ଯେ ନ୍ୟୁଜ୍ ପ୍ରିଣ୍ଟର ଯେଉଁଟା ପ୍ରିଣ୍ଟେଡ୍ ଖବରକାଗଜରେ କୌଣସି ପ୍ରକାରର ଖାଦ୍ୟ ବା ଠୁଙ୍ଗାରେ କୌଣସି ପ୍ରକାର ଖାଦ୍ୟ ଦିଆଯିବା ଉଚିତ ନୁହେଁ, ମୁଁ ଅନୁରୋଧ କରିବି ଯେ ଆମର ସବୁ ଦୋକାନୀ ଭାଇମାନେ ଏହାକୁ ମାନିବା ଉଚିତ ଏବଂ ଲୋକମାନେ ମଧ୍ୟ ସଚେତନ ହେଇକିରି କୌଣସି ନ୍ୟୁଜ୍ ପ୍ରିଣ୍ଟରେ ଖାଦ୍ୟ ଘରକୁ ନେବା ଉଚିତ ନୁହେଁ, ଖାଇବା ଉଚିତ ନୁହେଁ। କିଭଳି ଭାବେ କଡ଼ାକଡ଼ି ପାଳନ କରାଯିବ ଏବଂ ବିଶେଷ ଭାବେ ଯେଉଁ ଜୋରିମାନା, ଗୋଟେ ଆର୍ଥିକ ଦଣ୍ଡ ମଧ୍ୟର ଗୋଟେ ନିଷ୍ପତ୍ତି ନିଆଯାଉଛି, କାକୁ କିଭଳି ଦେଖୁଛନ୍ତି? ସହରରେ ଦେଖନ୍ତୁ, ପୌରପାଳିକା ବା ସବୁ ଅର୍ବାନ୍ ଲୋକାଲ ବଡି ରହୁଛନ୍ତି ଏବଂ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ରହୁଛି।